ସ୍ଥାନୀୟ ରବୀନ୍ଦ୍ର ମଣ୍ଡପଠାରେ ଲାସ୍ୟକଳା ଅନୁଷ୍ଠାନ ତରଫରୁ 2012 ବର୍ଷ ପାଇଁ ଗୁରୁ ଶିଷ୍ୟ ପରମ୍ପରାର ପ୍ରତୀକ ଚତୁର୍ଥ ଏକଲବ୍ୟ ସମ୍ମାନ ଦୁଇଜଣ ବିଦେଶୀ ନୃତ୍ୟଶିଳ୍ପୀଙ୍କୁ ପ୍ରଦାନ କରାଯାଇଛି। ସୁଦୂର ଆମେରିକାର କୁଚିପୁଡ଼ି ନୃତ୍ୟାଙ୍ଗନା ଲୁଇସ୍ କାବୁକ୍ନିକ୍ ଓ ହଙ୍ଗେରୀର ବିଶିଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀ ଆଡ୍ରିଆନ୍ ମାଜାରୋସ୍କୁ ଚଳିତ ବର୍ଷର ସମ୍ମାନଜନକ ଏକଲବ୍ୟ ସମ୍ମାନ ପ୍ରଦାନ କରାଯାଇଛି। ଏହି ଅବସରରେ ବିଶିଷ୍ଟ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ, ବିଶିଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀ ଡାକ୍ତର ସୁଜାତା ମିଶ୍ର ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ଓ ଚଳଚ୍ଚିତ୍ର ଅଭିନେତ୍ରୀ ଅନୁ ଚୌଧୁରୀ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଆଜିର ଏହି ସମ୍ମାନ ପ୍ରଦାନ ଉତ୍ସବରେ ପଦ୍ମଶ୍ରୀ ଡକ୍ଟର ଇଲିଆନା ସିକାରୀ ଓ ଗୁରୁ ଶ୍ରୀମତୀ ମୀରା ଦାସଙ୍କୁ ସ୍ୱତନ୍ତ୍ର ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା। ଉତ୍ସବ ଅବସରରେ ଓଡ଼ିଶୀ ମଙ୍ଗଳାଚରଣ, ଓଡ଼ିଶୀ ଅଭିନୟ ତଥା ପାରମ୍ପରିକ କୁଚିପୁଡ଼ି ନୃତ୍ୟ ଓ କଥକ ନୃତ୍ୟରେ ନୃତ୍ୟଶିଳ୍ପୀମାନେ ସମବେତ ଜନତାଙ୍କୁ ଆବିର୍ଭୂତ କରିଥିଲେ। ଆଜିର ସନ୍ଧ୍ୟାରେ ଓଡ଼ିଶୀରେ ଡାକ୍ତର ଇଲିଆନା ସିତାରିଷ୍ଟଙ୍କର ଏକଲବ୍ୟ ଓ ଶାଶ୍ୱତ ଯୋଶୀଙ୍କ ଦ୍ୱାରା ମହାଭାରତର ଅନ୍ୟତମ ଚରିତ୍ର କର୍ଣ୍ଣ ଅଭିନୟ ବିଶେଷ ଭାବରେ ପ୍ରଶଂସିତ ହୋଇଥିଲା। ଶେଷରେ ବିଶିଷ୍ଟ କଥକ ଶିଳ୍ପୀ ସୌରଭ ରୟ ଓ ତବସ୍ମୀ ପଲ ମଧୁମଦାରଙ୍କର ନୃତ୍ୟ ପ୍ରଦର୍ଶନ ସମବେତ ଜନତାଙ୍କୁ ମନ୍ତ୍ରମୁଗ୍ଧ କରିଥିଲା।